ଶୁଣନ୍ତୁ, ଅଲରେଡ଼ି ଡେଙ୍ଗୁ ପାଇଁ ମୋର ଡିପାର୍ଟମେଣ୍ଟରେ ଏସ୍ସିଏସ୍ଙ୍କ ଇଏରେ ଚେୟାରମ୍ୟାନସିପ୍ରେ ଅଲରେଡ଼ି ଗୋଟିଏ ମିଟିଂ ସରିଯାଇଛି ଏବଂ ଡେଙ୍ଗୁ ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା ଏବଂ ସାରା ରାଜ୍ୟରେ ସମସ୍ତ CDMOମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଏବଂ ଡେଙ୍ଗୁ ଆଜି ନଥିଲା, ଆଗରୁ ମଧ୍ୟ ଡେଙ୍ଗୁ ଆସିଛି, କିନ୍ତୁ ଡେଙ୍ଗୁରେ ପ୍ଲେଟଲେଟ୍ କମିଯାଏ, ତେଣୁ ଏସବୁ କଥାରେ ମଶା ଯେଭଳି ଭାବରେ ଉପଦ୍ରବ ନ କରିପାରିବେ ସେ ପ୍ରକାର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଏ। ଶୁଣନ୍ତୁ, କଥା ହେଉଛି ତାଙ୍କ ଦଳ କିଛି ନ ପାଇଲେ କିଛି ଗୋଟେ ଆନ୍ଦୋଳନ କରୁଛନ୍ତି ସେମାନେ। ମୋର ଧାରଣା ତାଙ୍କର ଏମ୍ସରେ ଇକୁମୋ କେତେ ବର୍ଷରେ ଲାଗିଥିଲା ତାକୁ ଟିକେ ତଦାରଖ କରନ୍ତୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସାଙ୍ଗେ ସାଙ୍ଗ ଫାଷ୍ଟ ପ୍ରଥମ ଫେଜ୍ରେ ଆମର SCBକୁ ଇକୁମୋ ପାଇଁ ମେସିନ୍ ଦିଆଗଲା। ଇକୁମୋ ମେସିନ୍ ଅର୍ଡ଼ର ଦେଲେ, ଆଜି ଅର୍ଡ଼ର ଦେଲେ କାଲି ଆସେ ନାହିଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କେବଳ ଯେ ବୁର୍ଲା ନୁହଁ, ବ୍ରହ୍ମପୁର ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ସମସ୍ତ ମେଡ଼ିକାଲ କଲେଜରେ ଇକୁମୋର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବୁ। ଦେଖନ୍ତୁ, ରାଜନୈତିକ ଆନ୍ଦୋଳନ କରିବା ତାଙ୍କର ଦାୟିତ୍ୱ, କାହିଁକି ସେମାନେ ତାଙ୍କର ଦାୟିତ୍ୱ କରୁଛନ୍ତି, କିନ୍ତୁ ଆମର ଗୋଟିଏ କଥା ଓଡ଼ିଶା ସରକାର ମୁଁ କହିଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ସ୍ୱପ୍ନ ଯେ ସମସ୍ତ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଆମର ଲକ୍ଷ୍ୟ।